ହାଇ ଫ୍ରେଣ୍ଡ୍ ସମସ୍ତଙ୍କୁ ସକାଳ ଶୁଭେଚ୍ଛା ଶୁଭକାମନା ହଁ ନପାର ଆଜି ଆମେ ଆସିକି ବଳଦେଇ ମନ୍ଦିରରେ ପହଞ୍ଚି ଯାଇଛୁ ସହ ପରିବାର ଆମ ଦେଇ ଆଜି ବସ୍ତ୍ରଦାନ ଚାଲ ଚାଲ ଫଟାଫଟ ଚାଲ ଆଗକୁ ଆଗକୁ ଚାଲ ପୋଟଳି ପିଠା ସହିତ ଆମର ଭୋଗ ପ୍ରଦାନ ସହିତ ବିଦ୍ୟାକି ଦର୍ଶକ ମାନଙ୍କୁ ନମସ୍କାର ରସ ଦେଇସାରନ୍ତୁ ବା ଦେଇସାରିଲେ ଯିବା ବନ୍ଧୁ ପାଇଁ ହେଲା ସେ ବସ୍ତ୍ରଦାନ କରୁଛନ୍ତି ଆମର ଦେଇ ଆସିଛନ୍ତି ବିଦେଶରୁ ଦେଇ ଆସିଛନ୍ତି ବିଦେଶରୁ ବସ୍ତ୍ରଦାନ କରୁଛନ୍ତି ର ଇଏ ଦେଇସାରନ୍ତୁ ଭୋଗ ଦିଅ ଆମର ଦେଇ ଆସିଛନ୍ତି ବାହାରୁ ଚାକିରିରୁ ପଇସା ରୋଜଗାର କରିକି ବସ୍ତ୍ରଦାନ କରୁଛନ୍ତି କେତେ ଲୋକ ସହିତ ବସ୍ତ୍ରଦାନ କରୁଛନ୍ତି କଲ୍ୟାଣୀ ନାୟକ ଆମ ଦିଦି ବଡ଼ ଭଉଣୀ ଚାକିରି କରୁଛନ୍ତି ଚାକିରିରୁ ଫେରିକି ବସ୍ତ୍ରଦାନ କରୁଛନ୍ତି ପାଖରେ ସେଠି ସମର୍ଥନ ଅଛି ତେବେ ଗରିବ ଲୋକଙ୍କୁ ସାହାଯ୍ୟ କରନ୍ତୁ ଅସହାୟଙ୍କୁ ସାହାଯ୍ୟ କରନ୍ତୁ ବସ୍ତ୍ରଦାନ କରୁଛନ୍ତି ଭୋଗ ସହିତ ବସ୍ତ୍ରଦାନ କରୁଛନ୍ତି ଭୋଗ ସହିତ ବସ୍ତ୍ରଦାନ ହଁ ରହ ସେ ଦେଇ ଦେଇସାରେ ରହ ଟିକେ ତାଙ୍କୁ ଯେଉଁ ଭୋଗ ଆଣିଛି ତାଙ୍କୁ ପଇସା ଦେବା ଥାଳି ଫେରେଇବା ତାପରେ ଆସିବ ଏ ପିଲାଟି ଖାଲି ବନ୍ଧୁକ ପାଇଁ ଉଚ୍ଛ ନ ହେଉଛି କ'ଣ ନବୁ ତୁ କହିଲୁ କି ବନ୍ଧୁକ ବସ୍ତ୍ରଦାନ ଭୋଗ ଦାନ ପୂର୍ଣ୍ଣ କରୁଛନ୍ତି ବାହାରୁ ଆସିକି ରୋଜଗାର କରି ଭଗ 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 ଦିଅ ଭଗ ଦେଖନ୍ତୁ ସେ ହେଉଛି ମୋ ବଡ଼ ଭଉଣୀ ବସ୍ତ୍ରଦାନ କରୁଛି ଖଣ୍ଡାନ କରିବା ପାଇଁ କ'ଣ ହେଇଛି କ'ଣ ହେଇଛି ଧନ ତୁ କ'ଣ ପଇସା ଦଉଛୁ ଅଲଗା ସିଏ ଅଲଗା ଦଉଛୁ ଡବଲ ପଇସା ଦଉଛୁ ବସ୍ତ୍ରଦାନ ଅର୍ଥଦାନ ଆଶୀର୍ବାଦ ପାଇବା ପାଇଁ ଦେଇ ଆମର ଦାନ କରୁଛନ୍ତି ବସ୍ତ୍ରଦାନ ପୁରା ମେକଅପ୍ ପୁରା ମେକଅପ୍ ଆଉ ଦେଲ ମା ଦେ ତୋର ପୁରା ବହୁତ ପୁଣ୍ୟ ଅଛି ପୁରା ମେକଅପ୍ ଅଛି ଦଉନୁ ସନ ପଇସା ତୁ ଦେ ଲୁଙ୍ଗିଟା ଦେ ପଇସା ଦେ ଦିଆ ହବ ପଇସା ଦେ ହଁ ହଁ ନିଶ୍ଚିନ୍ତ ଭାବରେ
بجاي كده بجاي كده
دي اي جو سب جھڑا دے کے اتا بھائی سے بڑو نہیں جاؤ نا بڑو بڑو کتے نہ بڑیا ہو سيو دھنو بجے گیا نا ہائے کڑی ہاں سائی کڑی ہے سے رکھو تو جاتی گھرے کاندلو گاڑی پہ تو کالا پوچھ دی ماری ہلا تو کاندی بند گاڑی پہ कोई भी यही जो कोई फिर ही गाड़ी नहीं जा बंद हो नु तो घरे कांदी बंद हाँ अना टी गाड़ी पाई कांदी बंद हाउ फ्रेंड्स आज वीडियो को रखु।